ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, କଥାଟା ଆଶ୍ଚର୍ଯ୍ୟ ଲାଗିଲେ ବି ବିଲକୁଲ ସତ କି ଭିକାରୀ ଝୋଲାରେ 20 କୋଟି ଟଙ୍କା। ଆପଣ ବି ମାନେ ଆଶ୍ଚର୍ଯ୍ୟ ଲାଗୁଥିବ କି ନର୍ମାଲ ଲୋକ ଆମେ ଜେନେରାଲି 1000 କିମ୍ବା 200 ଟଙ୍କା ଦେଖିଲା ବେଳକୁ ବହୁତ ଆଶ୍ଚର୍ଯ୍ୟ କଥା, ବଟ୍ ଗୋଟେ ଭିକାରୀ ସିଏ ଦିନରେ ତ ଏମିତି ମାଗି ମୁଗାଇକି ଚଳିବା ଲୋକ, ବଟ୍ ତା ବ୍ୟାଗ୍ରେ ଯେତେବେଳେ ତା ଆକାଉଣ୍ଟରେ ଯେତେବେଳେ ଆସିଯିବ 20 କୋଟି ଟଙ୍କା, କେଉଁଠି ନା କେଉଁଠି ତାକୁ ପାଗଳ ଭଳିଆ ଲାଗେ। କଥାଟା ଏମିତି ହେଇଛି, ଏ ଜଣେ ଲୋକ କେରଲାରେ ସିଏ ଗୋଟେ ଛୋଟିଆ ଲଟେରୀଟେ କିଣିଥିଲେ, ଯେଉଁ ଲଟେରୀ ଦ୍ୱାରା କି ତାଙ୍କୁ ସେ ଲଟେରୀର ରେଜଲ୍ଟ ମିଳିଛି 20 କୋଟି ଟଙ୍କା। ସବୁଠୁ ବଡ଼ କଥା ହେଲା ଏଇଆ ଯେ ତ ତାଙ୍କୁ ପଚରା ହୋଇଛି 20 କୋଟି ଟଙ୍କା ତୁମେ କରିବ କ'ଣ। ଦେଖନ୍ତୁ, ସେ ବହୁତ ଭଲ ପ୍ଲାନିଂରେ ବି ଏ ଜିନିଷରେ ଏନ୍ସାର୍ ଦେଇଛନ୍ତି। ସେ କହିଛନ୍ତି କ'ଣ ନା, ବିଜନେସ୍ ରିଲେଟେଡ୍ କିଛି କାମ କରିବି ମୁଁ ଏଇ 20 କୋଟିକୁ ଆକୁ ଆହୁରି 20 ଗୁଣା କରିବି। ତାମାନେ ଚିନ୍ତା କରନ୍ତୁ, ନର୍ମାଲ ଲୋକ ଗୋଟେ ପଚରା ହେବ 20 କୋଟି କ'ଣ କରିବୁ, ସେ ଜାଗା ବାଡ଼ି କିଣିବା କଥା କହିଦେବ, ବଟ୍ ନର୍ମାଲି ଏ ଲୋକ କ'ଣ କହିଛି ନା, ବିଜନେସ୍ରେ କେଉଁଠି ସକ୍ସେସ୍ ହେଇକି ମୁଁ ଆହୁରି ଏମିତି କାମ କରିବି। ଦେଖନ୍ତୁ, ସେଇଟା କୁହାଯାଏ ସ୍ପିରିଟ୍, ସେଇଟା କୁହାଯାଏ ମୋଟିଭେସନାଲ। କାହିଁକିନା ଆମେ ସବୁବେଳେ ଚିନ୍ତା କରୁଛୁ ଅଧିକରୁ ଅଧିକ ବିଜନେସ୍ ବଢ଼ାଇବା ପାଇଁ କିମ୍ବା ଗୋଟିଏ ଜିନିଷକୁ 2ଟା 4ଟା 6ଟା କରିବା ପାଇଁ। ତ ଏକ୍ଜାକ୍ଟଲି ଆମେ କହିବା ସମସ୍ତଙ୍କର ମେଣ୍ଟାଲି ଯଦି ଏଭଳିଆ ବିଜନେସ୍ ମାଇଣ୍ଡେଡ଼୍ ହେବ, କେଉଁଠି ନା କେଉଁଠି ଦେଶ ନିଶ୍ଚିତ ଆଗକୁ ଯିବ। ତ ଡେଫିନେଟ୍ଲି ଆମେ ତାଙ୍କୁ ସାଲ୍ୟୁଟ୍ କରିବା, ନିଶ୍ଚିତ ଭଗବାନ ତାଙ୍କ ପାଇଁ କେଉଁଠି ନା କେଉଁଠି ଗୋଟେ ଭଲ ଆଶୀର୍ବାଦ, ଭଲ ବର ପ୍ରଦାନ କରିଛନ୍ତି। ତ ତାଙ୍କୁ ଠିକ୍ଠାକ୍ ମିଳୁ, ସେ ପଇସା ବି ସବୁ ମିଳିଯାଉ, ପ୍ଲସ୍ ତା ସହିତ ତାଙ୍କର ଯାହା ବି ସ୍ୱପ୍ନ ଅଛି କେଉଁଠି ନା କେଉଁଠିକି କି 20 କୋଟି ଟଙ୍କା ସେ ଆହୁରି 20 ଗୁଣି କରିବେ, ତ ଆମେ ଚେଷ୍ଟା କରୁଛୁ ନିଶ୍ଚିତ ସେମାନେ ବି କରିନ୍ତୁ। ତ ଆପଣ କ'ଣ ଏଥିରେ କହିବାର ଅଛି, ତ ଆପଣଙ୍କ ଭାଗ୍ୟ ଏମିତି କେବେ ଖୋଲିବ କିମ୍ବା କ'ଣ ଜିନିଷ, ତ ଡେଫିନେଟ୍ଲି ଆମ କମେଣ୍ଟ ବକ୍ସରେ ଲେଖିପାରନ୍ତି। ରଖୁଛି, ନମସ୍କାର। ଲାଇକ୍ ଗୋଟେ ଗୋଟେ ଛୋଟ ଛୋଟ କରିଥାନ୍ତୁ।